ସକାଳୁ ଚୁଡ଼ା ଉପମା ଖାଇ ଦେଇକି ମୁଁ ଚିନ୍ତାରେ ପଡ଼ିଗଲି ଆଜ୍ଞା। ଚିନ୍ତା ଏଇଟା କି ହଜବେଣ୍ଡ ଫୋନ୍ କରି କହିଲେ, ଚିଲି କୋବି ଟିକେ ବନାଅ, ଲଞ୍ଚରେ ଆଜି ଖାଇବା। ତ ତାଙ୍କୁ ତ ହଁ ମାରିଦେଲି, କିନ୍ତୁ ଘରେ ନଥିଲା ସୋୟା ସସ୍ କି ଟମାଟୋ ସସ୍। ତ କ'ଣ କରିବି? ଯଦି ଏବେ ତାଙ୍କୁ ଜଣେଇବି, ସିଏ ରାଗିକି ତମ ତମ ହେବେ ଆଉ କହିବେ, ତମେ କାହିଁକି ଜଣେଇଲନି ସରିବା ପୂର୍ବରୁ? ମୋ ଶାଶୁ ଯେତେବେଳେ ଦେଖିଲେ ମୁଁ ଚିନ୍ତାରେ ଅଛି, ସେ କହିଲେ, ତୁ କାହିଁ ଟେନସନ୍ ନେଉଛୁ? ମୁଁ ଅଛି ନା, ମୁଁ ଯାଇକି ନେଇ ଆସିବି। ତ ସିଏ ପଳେଇଲେ ଛକକୁ ଆଉ ନେଇକି ପଳେଇ ଆସିଲେ ସୋୟା ସସ୍, ଟମାଟୋ ସସ୍। ତାପରେ କ'ଣ? ତାପରେ ଆମର ପ୍ରସ୍ତୁତି ଆରମ୍ଭ ହେଲା ରୋଷେଇର। ଆଜି ରୋଷେଇରେ କେବଳ ଚିଲି କୋବି ବନୁନି, ଆଜି ବନୁଛି ଶାଗ ମୁଗ ଟିକେ ବନୁଛି, ଯୋଉଟା କି ଆମ ଶାଶୁ ବୋଉଙ୍କର ଅତି ପ୍ରିୟର ଖାଦ୍ୟ। ତାପରେ ବନୁଛି ତାଙ୍କର ଟିକେ ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ପରେ ଆମେ ଷ୍ଟାର୍ଟ କରିଥିଲୁ ମେନ୍ ଜିନିଷ, ଯୋଉଟା କି ଏତେ ବେପାର ହେଉଛି ସେଇ ଜିନିଷ ପାଇଁ। ଆଉ ନୁହଁ ତ କ'ଣ କହୁନାହାନ୍ତି? ସକାଳୁ ମୁଁ ଚିନ୍ତାରେ ଅଛି ଯେ ଜିନିଷ ନାହିଁ, କେମିତି ବନିବ, କେମିତି ବନିବ? ତାଙ୍କୁ ତ କହିଦେଇଛି, ସେ ଖାଇବେ କ'ଣ ଆସି ଲଞ୍ଚରେ? ଛାଡ଼ନ୍ତୁ, ଫାଇନାଲି ଆମର ଚିଲି କୋବି ବନିଗଲା ଆଉ ଆମେ ସମସ୍ତେ ପେଟେ ଲେଖା ଖାଇଦେଲୁ। ଆପଣମାନେ କହିବେ, ଘରେ ଏମିତି ହୁଏ କି ନାହିଁ? ଆମ ଘରେ ତ ବେଳେବେଳେ ହେଇଯାଏ। ରହୁଛି, ଧନ୍ୟବାଦ।